ପାକିସ୍ତାନ 52 କଣ୍ଟ୍ରିକୁ, ଦେଶକୁ ରିକ୍ୱେଷ୍ଟ କରିଥିଲା ଯେ ତମେ ଇଣ୍ଡିଆକୁ କି ସେ ସିଜ୍ ଫାୟାର ଲାଗୁ କରୁ। କିନ୍ତୁ ନିଜ ପର୍ସନାଲ ମତରେ ମୁଁ କହିବାକୁ ଚାହେଁ, ଆଉ 5-6 ଦିନ ଟିକେ ଦବେଇଥିଲେ ହୁଏତ ଭଲ ହେଇଥାନ୍ତା ସିଜ୍ ଫାୟାର, କାରଣ ଜଣା ପଡିନାହିଁ। ଆଉ ଆମେ କେବେ ଆମେ ନାଇଁ, ଦେଖନ୍ତୁ, ଏବେ ଯୋଉ ମୋଦି ଯୁଦ୍ଧର ଏଇ ସମୟଟା ଯୁଦ୍ଧ ନୁହଁ, ଯୋଉ ରାସିଆକୁ ଯାଇ କହିଥିଲେ ଯେ ସମୟଟା ଯୁଦ୍ଧର ସମୟ ନୁହଁ, ସେ ତାଙ୍କ ଉପରେ ସେଇ କଥାଟା କଟିଲା। ମୁଁ କିନ୍ତୁ କହିଥିଲି ପ୍ରଥମେ ଆପଣ ଚ୍ୟାନେଲରେ, ଯୁଦ୍ଧ ନୁହଁ ଏଟା, ଏଟା ହଉଛି ଏକ ମିଲିଟାରୀ ଅପରେସନ। ଯାହା ବି ହଉ, ସିଜ୍ ଫାୟାର ହେଇଛି। କଣ ପାଇଁ ହେଇଛି, ଆପଣଙ୍କ ପାଖକୁ ଆସିବ ନିଶ୍ଚୟ। ଆଜି ଯେଉଁ ତାଙ୍କର ଅଛି 5:30 ବ୍ରିଫ୍ ଅଛି, ପ୍ରେସ୍ ମିଟ୍ ଅଛି, ସେଥିରେ ଆପଣ ଜାଣିପାରିବେ କଣ ପାଇଁ ସିଜ୍ ଫାୟାର ହେଲା। କରୁଛି ଏଥିରେ ଗୋଟିଏ କଥା କର୍ଣ୍ଣେଲ ସଞ୍ଜୟ, ସ୍ପଷ୍ଟ ହଉଛି ଯେ ଆମର ଯୋଉ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉ ଭିତ୍ତିଭୂମି ଅଛି, ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ତା ବହୁତ ସୁଦୃଢ, ରୋବଷ୍ଟ ଆଉ ଭାରତର ଯୋଉ କାପାବିଲିଟି ଅଛି, ତାକୁ କେହି ମ୍ୟାଚ୍ କରିଲା ଭଳି ପାକିସ୍ତାନର ତାକତ ନାହିଁ। ଏହା ସତ୍ତ୍ୱେ ଅସ୍ତ୍ର ବିରତି ହେଲା। ତ ଆପଣ ଭାବୁଛନ୍ତି ପାକିସ୍ତାନ ଆମେରିକା ଜରିଆରେ ଏଇ ଅସ୍ତ୍ରବିରତି କରିବା ପାଇଁ ଚାହିଁଲା, କାରଣ ଭାରତର ମିଲିଟାରୀ ପାକିସ୍ତାନ ଠାରୁ ଅଧିକ ସୁଦୃଢ? ଆପଣ ଏଥିରେ ଏକମତ? ଦେଖନ୍ତୁ, ଆମେରିକା ମୁଁ ଜାଣିଛି, ପ୍ରଥମେ ମୁଁ ଆମେରିକା କହୁଛି, ସିଏ ହଉଛି rule and divide, divide and rules ତା ପଲିସି ହଉଛି। ଏବଂ ସେ ଚାହୁଁଛି ଯେ ଯେମିତି ଇଣ୍ଡିଆ ତାର ଫେଭର କଣ୍ଟ୍ରି, ସେମିତି ପାକିସ୍ତାନ ମଧ୍ୟ ତାର। କିନ୍ତୁ ପ୍ରଥମେ ଆତଙ୍କବାଦୀ ପାଇଁ ଆମେରିକା ପାକିସ୍ତାନକୁ ବହୁତ ହେଲ୍ପ କରିଛି ଏବଂ ତା ଇଏରେ ପାକିସ୍ତାନ ସବୁ ଆତଙ୍କବାଦୀ ଭାରତରେ ଏବଂ ଆଫଗାନିସ୍ତାନ ବର୍ଡରରେ ମଧ୍ୟ ଚଲାଇଥିଲା। ଫଣ୍ଡିଂ କିଏ କରୁଥିଲା ନା ଆମେରିକା କରୁଥିଲା। ଆଉ ସଡେନଲି ଏ ଯୋଉ ହେଲା, ମୁଁ ଗୋଟେ କଥା କହିବାକୁ ଚାହେଁ, ଇକୋନୋମିକ ଦୃଷ୍ଟିରୁ, ଫାଇନାନ୍ସିଆଲ ଦୃଷ୍ଟିରୁ ଆମେ ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ବନିବା ପାଇଁ ଆମର ଲକ୍ଷ୍ୟ ଅଛି। କିନ୍ତୁ ପାକିସ୍ତାନ ତ କୋଉ ମାନଚିତ୍ରରେ ନାହିଁ। ତେଣୁ ଗୋଟେ ଭିକାରୀ ଦେଶ, ପୋର କଣ୍ଟ୍ରି ସହିତ ଯୁଦ୍ଧ କରି ଆମେ କାହିଁକି ଆମକୁ ନୁକସାନ କରିବୁ? ଠିକ ଅଛି, ଆମର ଯୋଉ ଏକ ଆତଙ୍କବାଦୀ ପଲିସି ହେଲା, ଏବେ ଯୋଉ ପଲିସି ହେଲା ଯେ ଆମେ ଯୋଉଠି ଆମର ଆତଙ୍କବାଦୀ ହେବ, ଆମେ ତାକୁ ଯୁଦ୍ଧ ଭାବେ ଭାବିବୁ ଏବଂ ଯୁଦ୍ଧ ଆକାରରେ ତାକୁ ଆମେ ଆଟାକ୍ କରିବୁ, ସେଟା ଗୋଟେ ପଲିସି ବନେଇଲା ଗଭର୍ଣମେଣ୍ଟ। ଆଉ ଗୋଟେ କଥା ହଉଛି ତ ପାକିସ୍ତାନ ଆଜିକାଲି ସୃଷ୍ଟି କରିପାରିଲୁ କି, କର୍ଣ୍ଣେଲ ସଞ୍ଜୟ? ନିଶ୍ଚୟ। ଦେଖନ୍ତୁ, ଆମେ ତ କରିଦେଇଛୁ। 4-5 ଦିନରେ ପାକିସ୍ତାନର ଭୟ ସୃଷ୍ଟି ହେଇଥିଲା। ତାଙ୍କର ଯୋଉ ମିଡିଆ ରିପୋର୍ଟ ଅନୁସାରେ ତାଙ୍କର ପ୍ରାଇମ ମିନିଷ୍ଟର ଏବଂ ତାଙ୍କର ଯୋଉ ଆର୍ମି ଚିଫ ମୁନିର, ସେ କୋଉଠି କଣ ଛୁପିଥିଲେ ବଙ୍କର ଭିତରେ। ଆମର ପ୍ରଧାନମନ୍ତ୍ରୀ ବ୍ରିଫ କରୁଛନ୍ତି ସେନା ମୁଖ୍ୟଙ୍କୁ, ଡିଫେନ୍ସ ମିନିଷ୍ଟରଙ୍କ ସହିତ, ଏନଏସଏ ସହିତ, କିନ୍ତୁ ତାଙ୍କର ପ୍ରାଇମ ମିନିଷ୍ଟର ଏବଂ ତାଙ୍କର ଆର୍ମି ଚିଫ କୋଉ ବଙ୍କରେ ଛୁପିଥିଲେ। ଆପଣଙ୍କ ଯୋଉ ତାଙ୍କର ଏୟାରବେସ୍ କୁ ଧ୍ୱଂସ କରାହେଲା, ସେଥିରେ ଡରି ଯାଇଥିଲେ ଯେ ଇସଲାମାବାଦ ସହିତ ମଧ୍ୟ, ଇସଲାମାବାଦ ପର୍ଯ୍ୟନ୍ତ ଚାଲି ଯାଇଥିଲା। ତେଣୁ ଆମର ଡିଜିଟାଲ ଯୁଗ, ଏଟା ହଉଛି କଣ ଡିପ୍ଲୋମାଟିକ। ସବୁ ଦେଶ ଚାହିଁଲା ଯେ ନାଇଁ, ପାକିସ୍ତାନ ତ ବର୍ବାଦ ହେଇଯାଇଛି ଏବଂ ସମସ୍ତେ ଜାଣିଛନ୍ତି ପାକିସ୍ତାନ ହଉଛି ଆତଙ୍କବାଦୀର ଆକ୍କା, ତାର ଲିଡର। ତେଣୁ ତା ପାଇଁ କାହିଁକି ଆଗାମୀ ଦିନରେ ପାକିସ୍ତାନ ଭାରତକୁ ଜିହାଦୀ ପଠେଇବା ପାଇଁ, ଆତଙ୍କବାଦୀ ପଠେଇବା ପାଇଁ ଭୟ କରିବ, ସଂକୁଚିତ ହେବ? ନା, ଏଇଟା ମୁଁ 100% ଆପଣଙ୍କୁ କହୁଛି, ସେ କେବେ ସୁଧରିବ ନାହିଁ। କୁକୁର ଲାଙ୍ଗୁଳ କେବେ ସିଧା ହୁଏ ନା। ସେ ନିଶ୍ଚୟ କରିବ। 10 ଜଣକୁ ପଠେଇଥିଲା, ତା ତୁଳନା 2 ଜଣକୁ ପଠେଇବ। କିନ୍ତୁ ପଠେଇବ ମାନେ ପଠେଇବ। ତାର ଆତଙ୍କବାଦୀ ଉପରେ ତାର ବେଶ, ତାର ଯୋଉ ଆର୍ମି ଏବଂ ତାର ପଲିଟିକ୍ସ ଆତଙ୍କବାଦୀ ଉପରେ ବେଶ। ସେଟା ତ ଗଭର୍ଣମେଣ୍ଟ ଅଫ ଇଣ୍ଡିଆ କହିବେ କଣ ଲାଭ, କଣ କ୍ଷତି ହେଲା। ହଁ, ସେଟା ବ୍ରିଫ କରିବ ଆଜି ଯେ ସେ କହୁଛନ୍ତି ଆମେ 100 ଆତଙ୍କବାଦୀକୁ ମାରି ଦେଇଛୁ। ତାଙ୍କ ଭିତରୁ 5-6 ଜଣ ତାଙ୍କ ଯୋଉ ଆତଙ୍କ ଯୋଉ ଘୋଷିତ, ଇଣ୍ଟରନ୍ୟାସନାଲ ଯୋଉ ଘୋଷିତ ଆତଙ୍କବାଦୀ, ତାଙ୍କୁ ମାରିଛୁ। ତାଙ୍କର 12 ଏୟାରବେସ୍ ଆମେ କ୍ଷତି କରିଛୁ। ତାଙ୍କର 40ରୁ 50 ସୈନିକକୁ ଆମେ ମାରିଛୁ, ନିହତ କରିଛୁ। ତ ଏ ସବୁ ଯୋଉ ଆମେ ଗଣୁଛୁ, ସେ ତ ଆମର ଗଭର୍ଣମେଣ୍ଟ କହିବ ଯେ ଆମର 26 ଜଣ ଯୋଉ ଟୁରିଷ୍ଟ ମରିଥିଲେ ଆଉ ଯୋଉ 15 ଜଣ ଯୋଉ ଲୋକ। ତାଙ୍କ ତୁଳନାରେ ଏତେ କେତେ ବଡ ହେଇଛି। କିନ୍ତୁ ଯାହା ବି ହଉ, ଏଇଟା ପଲିଟିକାଲ ଡିସିସନ। ପଲିଟିକାଲ ଡିସିସନ ଯୋଗୁ ଏଇଟା ସିଜଫାୟାର ହେଇଛି। ଏଥିରେ କଣ ହେଇଛି, କଣ ନାହିଁ, ସେ ବାହାରକୁ ଆସିବ, କିଛି ଦିନ ପରେ ଆସିବ।